ଆଚ୍ଛା ପିଲାମାନେ ଭଲ ଅଛ ତ? ମନ ଲଗେଇ ପାଠ ପଢ଼ୁଛ ତ? ଆଜି ମୁଁ ତୁମ ଚତୁର୍ଥ ଶ୍ରେଣୀ ଗଣିତ ବହିର ପରିସୀମା ବିଷୟରେ ପଢ଼ାଇବି। ତୁମ ବାଡ଼ି ବଗିଚାରେ ସବୁ ଫସଲ କରୁଥିବ। ଘରେ ତୁମ ବାପା ମା କ'ଣ କରୁଥିବେ ନା କାଳେ ଗାଈ ଆସିକି ଖାଇଦେବ। ବାଡ଼ି ବଗିଚାରେ ଚାରିପଟ ଯାକ ବାଡ଼ ଦେଉଥିବେ। କେଉଁଟା ଖୋଲା ରଖିବେ କି ସବୁଆଡ଼େ ବନ୍ଦ କରିଦେବେ, ଚାରିପଟ ଯାକ ବାଡ଼ ଦେଇଦେବେ। ପୋଖରୀରେ ସେମିତି ତୁମ ଗାଁ ପୋଖରୀରେ ମାଛ ଚାଷ କରିବା ପାଇଁ କ'ଣ କରିବେ, ଚାରିପଟ ଯାକ ବନ୍ଧ ଦେବେ। କାଳେ ପାଣି ବାହାରକୁ ପଳେଇ ଆସିବ, ତେଣୁ ଚାରିପଟ ଯାକ ହୁଡ଼ା ବାନ୍ଧିବାକୁ ପଡ଼ିବ, କେଉଁଠି ହେଲେ ଫାଙ୍କ ରହିବ ନାହିଁ। ଏଇଭଳି ଭାବରେ ତୁମେମାନେ ସବୁ ଦେଖିଛ। ତୁମମାନଙ୍କୁ କୁହାହେବ ଯେ ତୁମ ବିଦ୍ୟାଳୟର ଚାରିପାଖ ତୁମେ ଦୌଡ଼ିକି ଆସ। ତୁମେ କ'ଣ କରିବ, ଗୋଟେ ଜାଗାରୁ ବାହାରିବ, ଦୌଡ଼ିବ, ବିଦ୍ୟାଳୟ ଚାରିପଟ ଯାକ ଦୌଡ଼ିବ। ଦୌଡ଼ି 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 ଆସିକି ଯେଉଁ ସ୍ଥାନରେ ଯାଇଥିଲ, ଯେଉଁ ସ୍ଥାନରୁ ସେଇ ସ୍ଥାନରେ ଆସି ଛିଡ଼ା ହେବ। ଏଗୁଡ଼ିକ କ'ଣ କଲ ନା ଯେଉଁ ସ୍ଥାନରୁ ବାହାରିଲ ପୁଣି ଆସିକି ସେଇ ସ୍ଥାନରେ ରହିଲ। କୌଣସି ହେଲେ ଜାଗା ଛାଡ଼ିଲ ନାହିଁ। ସବୁ ଜିନିଷକୁ ଅତିକ୍ରମ କଲ। ଏଇଟା ଗୋଟେ କ'ଣ ହେଲା ନା ଆବଦ୍ଧ ହୋଇକି ରହିଲା। ଏଗୁଡ଼ିକୁ ସବୁ କ'ଣ କୁହାଯାଏ ନା ତାର ବିଦ୍ୟାଳୟର ଚାରିପାଖର ପରିସୀମା। ତୁମ ବାଡ଼ି ବଗିଚାର ପରିସୀମା। ସେ ପୋଖରୀ ହୁଡ଼ା ଚାରିପଟେ ବନ୍ଧ ଦେବା ହେଉଛି ତା ପୋଖରୀର ପରିସୀମା। ସେଇଭଳି ଭାବରେ ତୁମେ ବିଭିନ୍ନ ପ୍ରକାରର ଜ୍ୟାମିତିକ ଚିତ୍ର ବିଷୟରେ ଆଗରୁ ପଢ଼ିଛ, ଜାଣିଛ, ସେମାନଙ୍କୁ ଚିହ୍ନିଛ ଏବଂ ତାଙ୍କ ବିଷୟରେ ତାର ତୁମମାନଙ୍କର ଧାରଣା ଅଛି। ଆଜି ପୁଣି ଥରେ ସେ ଜ୍ୟାମିତିକ ଚିତ୍ର ବିଷୟରେ ଆମେ ଟିକେ ଦେଖିବା, ଜାଣିବା। ଏଇ ଚିତ୍ର ଗୁଡ଼ିକୁ ଦେଖିଲ ପିଲାମାନେ, କ'ଣ ଦେଖୁଛ ନା ଏଇ ଚିତ୍ର ଗୁଡ଼ିକ ଖୋଲା ଅଛି। ଏଗୁଡ଼ିକ ସବୁ ଚିତ୍ର ଗୁଡ଼ିକ ଖୋଲା ଅଛି। ଏଇ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କଲେ ଦେଖିଲ କ'ଣ ଦେଖାଉଛ ନା ଏଗୁଡ଼ିକ ଚିତ୍ର ଗୁଡ଼ିକ ସବୁଗୁଡ଼ିକ ବନ୍ଦ ଅଛି, କେଉଁଗୁଡ଼ିକ ହେଲେ ଖୋଲା ନାହିଁ। ଏ ବନ୍ଦକୁ କ'ଣ କହିବା ନା ଆବଦ୍ଧ ହୋଇକି ଅଛି। ଏଗୁଡ଼ିକ ସବୁ ଆବଦ୍ଧ ହୋଇକି ଅଛି। ଆମେ ଆବଦ୍ଧ ଚିତ୍ରର କ'ଣ କରିବା ନା ବାହୁଗୁଡ଼ିକ ଆମେ ମାପିକି ତାର ମିଶାଣ ଫଳ ବାହାର କରିପାରିବା। ଆର ଚାରିପଟ ଯାକ କେତେ ହେଲା ଆମେ ତାକୁ ମିଶାଇ ପାରିବା ଏବଂ କହିପାରିବା। ଏହା ହେଉଛି ତାର ପରିସୀମା। ତୁମେ ଜାଣି ରଖ, ଗୋଟିଏ ଆବଦ୍ଧ ଚିତ୍ରର ଆମେ ପରିସୀମା ବାହାର କରିପାରିବା। ତାହେଲେ ପରିସୀମା ବାହାର କରିବା ପାଇଁ ଆମେ କ'ଣ କରିବା ନା ଏଇ ଚିତ୍ର ଗୁଡ଼ିକର ବାହୁଗୁଡ଼ିକ ଆମେ ସ୍କେଲ ସାହାଯ୍ୟରେ ମାପିବା ଏବଂ ମାପି ତାକୁ ମିଶାଇବା। ଯାହା ହେଲା ତାହାକୁ କ'ଣ କରିବା ନା ଏକକରେ ପ୍ରକାଶ କରିବା। ଯଦି ଆମେ ତାକୁ ସେଣ୍ଟିମିଟର ଏକକରେ ମାପିଥାଉ ତାହେଲେ ସେଣ୍ଟିମିଟର ଏକକରେ ପ୍ରକାଶ କରିବା। ଯଦି ମିଟର ଏକକରେ ମାପିଥାଉ ତେବେ ଏହାକୁ ମିଟର ଏକକରେ ପ୍ରକାଶ କରିବା। ଏଥରକ ବୁଝିପାରିଲ? ପରିସୀମା କହିଲେ କ'ଣ ବୁଝ ନା ଗୋଟିଏ ଚିତ୍ରର, ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ ପରିସୀମା କୁହାଯାଏ। ତାହେଲେ ତୁମେମାନେ କ'ଣ କରିବ ନା ତୁମ ବହିରେ ଯେଉଁ ଆବଦ୍ଧ ଚିତ୍ର ଗୁଡ଼ିକ ଦେଇଛି ସ୍କେଲ ସାହାଯ୍ୟରେ ସେଗୁଡ଼ିକ ମାପିବ, ମାପ କରି ତାର ମାପ ଲେଖିବ ଏବଂ ବାହୁମାନଙ୍କର ମିଶାଣ ଫଳ କରି ପରିସୀମା ବାହାର କରିବ। ଧନ୍ୟବାଦ।